ଆସିବା ପରବର୍ତ୍ତୀ ଖବରକୁ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ସିଙ୍ଘଙ୍କ ମଧ୍ୟରେ ବୈଠକ। ସିଂଘାଇ କର୍ପୋରେସନ ଅର୍ଗାନାଇଜେସନର ବୈଠକ ବାହାରେ ଚୀନରେ ନିଜ ସମକକ ୱାଙ୍ଗଙ୍କ ସହ ଆଲୋଚନା କରିଛନ୍ତି ବିଦେଶ ମନ୍ତ୍ରୀ। ଭାରତ ଏବଂ ଚୀନ ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା ହୋଇଛି, ଯେଉଁଥିରେ ଏଲ୍ଏସିକୁ ନେଇ ମଧ୍ୟ ହୋଇଛି ଆଲୋଚନା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି ଏହି ସୂଚନା ଦେଇ କହିଛନ୍ତି ଯେ ଚୀନ ସମକକଙ୍କ ସହିତ ଆଲୋଚନା ପଶ୍ଚିମରେ ଥିବା ଏଲ୍ଏସିକୁ ନେଇ ପଡ଼ି ରହିଥିବା ପ୍ରସଙ୍ଗ ଉପରେ କେନ୍ଦ୍ରିତ ଥିଲା। ପୂର୍ବ ସ୍ଥିତିରେ କିଛି ବି ଏକତରଫା ପରିବର୍ତ୍ତନ ସ୍ୱୀକାର ନଥିବା ସେ ଚୀନ ବିଦେଶ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ସମ୍ପର୍କରେ ବିକାଶ ପାଇଁ ସୀମାରେ ସମ୍ପୂର୍ଣ୍ଣ ଶାନ୍ତି ଜରୁରୀ। ଉଭୟ ନେତା ସୈନ୍ୟ କମାଣ୍ଡର୍ସଙ୍କ ମଧ୍ୟରେ ଶୀଘ୍ର ବୈଠକ ଆୟୋଜନ କରିବା ଉପରେ ସହମତି ପ୍ରକାଶ କରିଛନ୍ତି।